ଆପଣମାନେ ଦେଖିପାରୁଥିବେ ଏଠି ପୁଞ୍ଜି ସବୁ ମରାହେଇଛି, ଠେସର ଠେସା ଯିବ କେତେଆଡ଼େ ଏଠି ସବୁ ମରା ହେଇଛି ଦେଖିପାରୁଥିବେ ଦୂର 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 ବହୁତ ଯେତେବେଳେ କ୍ୟାମେରା ପାଉଛି ଲେନ୍ସ ସେତେବେଳେ ଦେଖନ୍ତୁ ଯେତେବେଳେ ପାଉଛି ଆପଣମାନଙ୍କ ଏରିଆରେ ଏମିତି ଯଦି ହେଇଥିବ ବର୍ଷା ବର୍ଷା କାହା ଏରିଆରେ ହେଉଛି କ'ଣ କରୁଛି କେତେ ଦୂର ଏଇ ଭିଡ଼ିଓ ମାତୁଛି ଆପଣମାନେ ନିହାତି କମେଣ୍ଟରେ ଦେବେ ଆଉ ଏଇଭଳିଆ କାହା କେଉଁ ଜାଗାରେ ସବୁ ଧାନ ଫଳିଛି ଭଲ ଧାନ ଫଳିଛି ଏଇ ବର୍ଷରେ ମୁଁ ଯାହା ଭାବୁଛି ଆଉ ଆପଣମାନଙ୍କ ଏରିଆରେ କେଉଁ କେମିତି ଧାନ ଫଳିଛି ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଭେଟି ଦେଉଛି ଆପଣମାନଙ୍କୁ ଆଉ ଗୋଟେ ମୁଁ ଜାଣେ ନାହିଁ ଏଇ ଭିଡ଼ିଓ କେତେ ଆପଣଙ୍କୁ ଭଲ ଲାଗିବ ତ ଆପଣମାନଙ୍କୁ ଏଇ ଯେ ଦାନା ଦେଉଛି ଆମକୁ ଆମେ ତା ବିଷୟରେ ଗୋଟେ ଭିଡ଼ିଓ ବନେଇଛି ମୁଁ ଦେଖିଲି ଧାନ ସବୁ ଫଳୁଛି ଏଇ ଆମକୁ ଖାଦ୍ୟ ଦେଉଛି ଏ ଆମକୁ ସବୁ ଦେଉଛି ଏଇ ଆମ ଲକ୍ଷ୍ମୀ ଆମେ ଆ ଦ୍ୱାରା ଆମେ ବଞ୍ଚୁଛେ ଯେଉଁମାନେ ବି କରୁନାହାନ୍ତି ଚାଷ କରୁନାହାନ୍ତି ସେମାନେ ଖାଲି କିଣିକି ଖାଉଛନ୍ତି ଯାହା ବି ହଉ ଯେଉଁମାନେ ଖଟୁଛନ୍ତି କୃଷକ ସେମାନେ କେତେ କଷ୍ଟରେ ଧାନ ଗଛ ଉଧଉଛନ୍ତି ଆଉ କାଟୁଛନ୍ତି ତାକୁ ଅମଳ କରି ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଦେଖନ୍ତୁ କେତେ ପରିଶ୍ରମ କରି ଛଅ ମାସ ଧରି କାଦୁଅ ବର୍ଷା ପାଣି ସେ ସହି ସେମାନେ ଶୀତ କାକର ସବୁ ସହି ଆପଣମାନଙ୍କ ପାଖରେ ଯେଉଁମାନେ ଏଇ ଚାଷ କରୁନାହାନ୍ତି ଯେଉଁମାନେ କିଣିକି ଖାଉଛନ୍ତି ଚାଉଳ ସେମାନଙ୍କ ପାଖରେ ପହଞ୍ଚନ୍ତି ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ ନିହାତି ଭିଡ଼ିଓ ଭାଇରାଲ୍ କରନ୍ତୁ ଦେଖନ୍ତୁ କେତେ ପରିଶ୍ରମ କରି ଏମାନେ ଭିଡ଼ିଓ ଏ ଧାନ ଗଛ କାଟି ପୁଞ୍ଜି ସବୁ ମାରିଛନ୍ତି ତ ଆପଣମାନଙ୍କୁ ଭାବୁଛି ମୁଁ ଏଇ ଭିଡ଼ିଓ ବହୁତ ପସନ୍ଦ ଆସିବ ଛୋଟ ଭିଡ଼ିଓ ହେବ କିନ୍ତୁ ଆପଣମାନେ ଭଲ ପସନ୍ଦ ଆସିବ ଆପଣମାନେ ନିହାତି ଲାଇକ୍ କରିବେ ସେୟାର କରିବେ ଆପଣମାନଙ୍କୁ ଦେଖନ୍ତୁ ଏଇ ଧାନ ଗଛ ହେଇଛି ଧାନ ଗଛ ଅଧା କଟା ହେଇଛି ଏଇଟା ଅଧା କଟା ହେଇନି ବହୁତ ମାନେ ପରିଶ୍ରମ ହୋଇ କଟା ଯାଉଛି ଧାନ ତ ମୁଁ ଆଉ କିଛି କହିବିନି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଏଇ କେଉଁଭଳି ଭିଡ଼ିଓ ଆପଣ ଚାହିଁବେ ସେଇଭଳି ଭିଡ଼ିଓ ମୁଁ ଆଣି ଦେଶୀ ଷ୍ଟାଇଲ୍ରେ ଭିଡ଼ିଓ ଆଗକୁ ବହୁତ ଭଲ ଭିଡ଼ିଓ ଅଛି ମୁଁ ଆପଣଙ୍କୁ ଦେଖିବି ଫଟୋ ଗୋଟେ ଛାଡ଼ିଛି ତ ସେଥିରେ ଲେଖା ହେଇଛି କି ଭଲ ଭିଡ଼ିଓ ଆଗକୁ ଆସିବ ପୁରା ସରପ୍ରାଇଜ୍ ଭିଡ଼ିଓ ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ତ ଆପଣ ଲେଟ୍ ନକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଆଗକୁ ଭଲ ଭିଡ଼ିଓ ମାନେ ଦେଖିବା ପାଇଁ ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ରେ ଆସିଯିବ ଆପଣଙ୍କ ଭଲ ଭିଡ଼ିଓ ସରପ୍ରାଇଜ୍ ଭିଡ଼ିଓ ଆପଣମାନେ କେବେ ଭାବିନଥିବେ ଏଇଭଳିଆ ଭିଡ଼ିଓ ଆଣିବି ମୁଁ ତ ଆପଣମାନେ ଦେଖିବେ ଜାନୁଆରୀମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ତ ଏତିକିରେ ଏଇ ଭିଡ଼ିଓକୁ ସମାପ୍ତ କରୁଛି ମୁଁ ଜୟ ହିନ୍ଦ୍ ବନ୍ଦେ ମାତରମ୍ ଜୟ କିଷାନ ଜୟ ଯବାନ